जय जगन्नाथ सांग मैंने आज 12टा बेले मु ब्लॉग टा बनाऊँ कहीं देखिए आम पटे कोला जोर मेघ हो मालो देखिए केते जोर भाई वर्षा से भाई पूरा गजब देखिए केते जोर वर्षा हो ब्लॉग टा बन पाने कहीं कुआड़े भी कुआड़े बाहर भी कर दौनी देखिए भाई पूरा गजब बिजुली देखिए टोटाली आम गाँव पूरा वर्षा पूरा ये ब्लॉग टा बेसी समय बनई पारुनी को भल भल स्थान भी जापारे देखिए केते जोर वर्षा आम पटे देखिए सामने पूरा गाँ गछ देखिए पूरा टोटाल पूरा गछ तो गजब सहित मेघटा उठे भाई पूरा जवाब नहीं देखिए माछर धरिबार ना ना खाली जाऊँ खाली तिंती तिंती आसुनी वर्षा देखिए सामने वर्षा पूरा जोर पूरा खतरा पूरा छेली मेली समस्त धरी पलि आसले मैंने वर्षा जोर भाई हो पूरा टोटाली देखो तो गाँ से छेली मेली सब धरी पलि आसले जोर वर्षा हो दिमाग खराब हो जाएगा मैं माँ सबू छेली पड़े भाई देखो तो सांग मैंने ये किसी वर्षा पकईला आ ब्लॉग बनने से रखीदे मोबाइल देखिए तो सांग मैंने मुझे ऊपर को पलि आसली कहीं ऊपर को आपको देखी कौड़ा मेघटा पूरा जोर उठे कुआर तो छाड़ा को दौने ब्लॉग बन पारे देखिए तो सांग मैंने पूरा किसी एमती भाई पूरा गजब देखिए टोटाली एरिया किंतु ये अधिकांश वर्षाटा पूरा आसी पूरा जोर पूरा वर्षाटा आसी पूरा खतरा पूरा चलते एबे तो मेघ पकईला देखिए मेघ पकईला मेघ छाड़ी सारा आप किसी देखते सांग मैंने देखा आम 4टा बेले कि एमती मेघ एपटे बहुत सारा उठे आसी कहीं देखा पूरा टोटाली भाई पूरा गजब एरिया आमर पूरा कौन कर भाई ब्लॉग मध्यम आपको बेसी किसी देखे पाने कहीं मेघटा जो टाइप उठाऊँ ना भाई पूरा कौन कहमी आपण को कौन सी जगह भी आपण मानक ब्लॉग मध्यम भल भल जगह भी मुझे किसी देखे पारे भाई आमर सापटे एपटे सेपटे हो कहीं मेघरा आस ओ भाई पूरा गजब भाई पूरा मौसम पूरा भाई कहीं पूरा नेचुरल कहीं एपटे आम टे पलि आसला बेलू माइंड टा मोर हल्का हो जाए कहीं जेकोसी दौर माने माइंड टा रिलैक्स करा पड़ो देखिए पूरा मेघ पूरा गजब भाई यही पागरे नियत रोमांटिक फील दबा दरकार
ସାଙ୍ଗମାନେ ଦେଖିବ ମେଘ ଟିକେ ଟିକେ ପକେଇଲାଣି କାହିଁକିନା ଏଠି ଆଉ ବେଶୀ ସମୟ ବ୍ଲଗ ବନେଇ ହବନି କାହିଁକିନା ଏଠି ମେଘ ଜୋର ପକେଇଲାଣି ଆସ୍ତେ ଆସ୍ତେ ପକେଇଲାଣି ଆମେ ଘରକୁ ପଳେଇବାଟା ସବୁଠୁ ବେଟର କାହିଁକିନା ଦେଖିବ ଯେ ଏ ମେଘ ପାଗରେ ଏଇଭଳିଆ କପୁଲ ଯଦି ହେଇକି ଯଦି ଯିବେ ମାନେ ଲଙ୍ଗ ଡ୍ରାଇଭ ଯିବେ ଏଇ ବର୍ଷା ପାଗରେ ଟିକେ ହାଲକା ବର୍ଷା ପଡୁଥିବ ଏମିତି ମେଘ ଉଠିଥିବ ଭାଇ ଜୀବନ ପୁରା ସାର୍ଥକ ହେଇଯିବ ମାନେ ମୁଁ ବି ଚାହେଁ ଏମିତି ମୋ ପାର୍ଟନରକୁ ନେଇକି ଯିବା ପାଇଁ ବୁଲିବା ପାଇଁ ଭଲ ଭଲ ଜାଗା ଯେମିତି ପିକନିକ କରନ୍ତି ଟୁର ଯାଆନ୍ତି ପାର୍କ ମାର୍କ ଏଗୁଡ଼ା ପାଗ ଭାଇ ପୁରା ପୁରା ଫିଲ୍ ତ ପୁରା ଅଲଗା ପ୍ରକାର ଆଉ ଦେଖିପାରୁଥିବେ ମେଘଟା ଟିକେ ଆସିଲାଣି ଦେଖିପାରୁଥିବେ ଟୋଟାଲି ପୁରା ଘେରିଲାଣି ଭାଇ କୋଉ ମୁହୂର୍ତ୍ତରେ ହେଇଯାଇପାରେ ବର୍ଷାଟା ଦେଖିପାରୁଥିବେ ପୁରା ପାତ୍ର ପୁରା ଏମିତି ହେଇକି ଅଛି ପୁରା କେତେ କୋଉ ମୁହୂର୍ତ୍ତରେ ହେଇଯାଇପାରେ ଦେଖିପାରୁଥିବେ ବର୍ଷା ଦେଇଛି ମୋ ପ୍ରିୟାର ବେଣୀ ଛଟାକୁ ମୋ ପ୍ରିୟା କାଟେ ଯେଉଁ ପୋଖରୀରେ ସେ ପୋଖରୀବା ସହି ଚପା ଚନ୍ଦନ ମୋ ପ୍ରିୟାର ମୁହଁ ଦେଖିଦେଲା ପରେ ବିଧାତା ଗଡ଼ିଛି ପୁନେଇ ଚନ କହିପାରିବିନି କାହା ଗାଁ ପଟଟା ମେଘ ପାଗରେ କେତେ କଣ ଭଲ ଲାଗେ କିନ୍ତୁ ଭାଇ ଆମ ଗାଁ ପଟଟା ଆମକୁ ବହୁତ ସୁନ୍ଦର ଦେଖାଯାଏ ମାନେ ଦେଖିପାରୁଥିବେ ପାହାଡ଼ ଲାଗି ଦେଖିପାରୁଥିବେ ଭାଇ ଏଇଭଳିଆ ଜାଗାରେ ଯାଉଥିବୁ ମାନେ ହଉ ବା ବାଇକରେ ହଉ ଯଦି ସ୍ୱପ୍ନର ସୌଦାଗର ଭାଇ ଯଦି ଏବେ ତ ସବୁଠୁ ଦେଖିବ ସ୍ୱପ୍ନର ସୌଦାଗର ଗୀତଟା ବାଜି ଯାଇଥିବ ମନ ପୁରା ଗଲା ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ ମନ କରିବାକୁ ନାହିଁ କେହି ତ ମତେ ଅଛି ଦେବି ଜୀବନ ତ ତମ ଭଲ ପାଇବ ଏତେ ସାଙ୍ଗମାନେ ଆପଣଙ୍କୁ ଯଦି ଏଇ ବ୍ଲଗଟା ଭଲ ଲାଗିଥିବ କାହିଁକିନା ଆପଣଙ୍କୁ ନିହାତି ଭଲ ଲାଗିଥିବ କାହିଁକିନା ମୁଁ ସବୁବେଳେ ନ୍ୟାଚୁରାଲ ଜିନିଷ ଭାଇ ଦେଖାଏ କାହିଁକିନା ଆମେ ହେଲୁ ଚାଷୀ ପିଲା ଆମେ ଯେଉଁ ବ୍ଲଗ ଯଦି ଫାଙ୍କା ପାଇଲୁ ତାହେଲେ ଅନ୍ୟ କାମ ପଇଲେ ଟିକେ ଆମକୁ ଭଲ ଜାଗା ଦେଖେଇ ନେବୁ କାହିଁକିନା ଏବେ ବିଲବାରି ଟାଇମଟା କାମ କରୁଛୁ ସେଥିପାଇଁ ମୁଁ କହୁଛି ସାଙ୍ଗମାନେ ଏବେ ଆଉ ଅଧିକ ବନେଇ ପାରିବେନି କାହିଁକିନା ବ୍ଲଗଟା ବର୍ଷାଟା ଦେଖିଥିବେ ପୁରା ଟୋଟାଲି ବର୍ଷା କେମିତି ଜୋରରେ ପୁରା ବର୍ଷାଟା ପୁରା ଉଠେଇଛି ପୁରା ଦେଖିପାରୁଥିବେ ପୁରା ଆମକୁ ସେଥିପାଇଁ ସେମାନେ ବ୍ଲଗଟା ଏଣ୍ଡ କରିବା ପୂର୍ବରୁ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଆପଣ କେଉଁ ପାର୍ଟଟା କେଉଁ ଜାଗାଟା ଆପଣଙ୍କୁ ଭଲ ଲାଗୁଛି ସେ ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେ ଆପଣ କାହିଁ କମେଣ୍ଟ କରୁନାହାନ୍ତି ଆଉ ଆପଣମାନେ ଭଲ ଥିବେ ଆଉ ଆମେ ବି ଭଲରେ ଅଛୁ ଜୟ ଜଗନ୍ନାଥ ବ୍ଲଗଟା ଏଇଠି ଏଣ୍ଡ କରୁଛି।